ପୁଣି ଚୀନ ଦୁନିଆକୁ ଦେଖାଇଲା ନିଜର ଶକ୍ତି। ଶତ୍ରୁକୁ ଭୟ ଦେଖିବାକୁ ପୁଣି ସଜାଗ ହେଲା ଡ୍ରାଗନ। ଆମେ କହୁଛୁ ଚାଇନା ଲଞ୍ଚ କରିଥିବା ତାର ନୂଆ ଏୟାରକ୍ରାଫ୍ଟ କ୍ୟାରିୟର କଥା। ଚୀନର ପ୍ରଥମ ସୁପର କ୍ୟାରିୟର ସମୁଦ୍ରକୁ ଓହ୍ଲାଇଛି। ଏହା ଚୀନର ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ, ଯାହା ଆମେରିକାର ବାହାରେ ତିଆରି ହୋଇଥିବା ସବୁଠୁ ଆଡ଼ଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟର। ଏହାର ନାଁ ରହିଛି ଫୁଜିଆନ, ଯାହା ଚୀନର ଫୁଜିଆନ ସ୍ଥାନ ନାଁରେ ରଖାଯାଇଛି। ଏହା ଚୀନର ପ୍ରଥମ କ୍ୟାଟବାର ଏୟାରକ୍ରାଫ୍ଟ କ୍ୟାରିୟର। ଏହା ସମ୍ପୂର୍ଣ୍ଣ ରୂପେ ଚୀନରେ ତିଆରି କରାଯାଇଛି। ଫୁଜିଆନ ହେଉଛି ସୁପର କ୍ୟାରିୟର ଟାଇପ୍ 3 ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ଡିସପ୍ଲେସମେଣ୍ଟ 71,875 ଟନ୍ ରହିଛି। 316 ମିଟର ଲମ୍ବ ଏହି ଯୁଦ୍ଧ ଜାହାଜର ବିମ୍ 249 ଫୁଟ ଉଚ୍ଚ। ଏହା ଚୀନର ସବୁଠୁ ଆଧୁନିକ ଓ ବିପଜ୍ଜନକ ବିମାନବାହୀ ଯୁଦ୍ଧ ଜାହାଜ। ଏଥିରେ ଫାଇଟର ଜେଟ୍ ଗୁଡ଼ିକର ଟେକ୍ଅଫ୍ ଓ ଲ୍ୟାଣ୍ଡିଂ ପାଇଁ 3 ଲେଖାଏଁ ଛୋଟ ଛୋଟ ରନ୍ୱେ କରାଯାଇଛି। ଏହାକୁ ସାଂଘାଇ ପାଖ ଉତ୍ତର ପୂର୍ବରେ ଥିବା ଜିଆଙ୍ଗନାନ୍ ସିପ୍ୟାଡ୍‌ରେ 2018 ମସିହାରୁ ତିଆରି କରାଯାଉଥିଲା। ଏହାର ରାଡାର ସିଷ୍ଟମ ମଧ୍ୟ ଆୟତକାର, ଅର୍ଥାତ୍ ଅଧିକ ଦୂରରୁ ଆସୁଥିବା ମିଜାଇଲ୍ ଏବଂ ଫାଇଟର ଜେଟ୍ସକୁ ଏହା ଟ୍ରାକ୍ କରିପାରିବ। ଏହାସହ ଲକ୍ଷ୍ୟ ଭେଦ ବି କରିପାରିବ। ଏହା ବ୍ୟତୀତ ଏହା କୁହାଯାଉଛି କି ଏହି ସୁପର କ୍ୟାରିୟର ଉପରେ ଚୀନ ନିଜର J-15B ଫାଇଟର ଜେଟ୍ ମୁତୟନ କରିବ। ଏହାସହ ପରବର୍ତ୍ତୀ ଜେନେରେସନ୍ ଫାଇଟର J-35 ମଧ୍ୟ ମୁତୟନ କରାଯିବ। J-15D ଇଲେକ୍ଟ୍ରୋନିକ୍ ୱାର୍ଫେୟାର ଫାଇଟର ଜେଟ୍ ମଧ୍ୟ ଆବଶ୍ୟକ ପଡ଼ିଲେ ଏଥିରେ ମୁତୟନ ହେବ। ଚୀନ ଏହି ଯୁଦ୍ଧ ଜାହାଜ ଉପରେ KJ-600 AEW ବିମାନ ମଧ୍ୟ ମୁତୟନ କରିବ। ଏଇଥିପାଇଁ ଏହା ସହଜରେ ସମୁଦ୍ରରେ ଗୁଇନ୍ଦା କାମ କରିପାରିବ। କେବଳ ଏତିକି ନୁହେଁ, ଫୁଜିଆନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ Z-8x18 ୟୁଟିଲିଟି ଓ SSW ହେଲିକପ୍ଟର୍ସ ମୁତୟନ ହେବ। ଏହାସହ ନୂଆ Z-20 ମିଡିୟମ୍ ହେଲିକପ୍ଟର ମଧ୍ୟ ମୁତୟନ କରାଯିବ। ସେପଟେ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ June 2022 କହିଥିଲା କି ଚୀନ ଯଦିଓ ଏହାକୁ ସମୁଦ୍ରରେ ଛାଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅପରେସନାଲ୍ ହେବାରେ ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ଏବେ ଆହୁରି 1.5 ବର୍ଷ ଲାଗିଯିବ। ଚୀନର ଉକ୍ତ ବିମାନବାହୀ ଯୁଦ୍ଧ ଜାହାଜକୁ ଚୀନ ମିଲିଟାରୀର ଆଧୁନିକୀକରଣ ଏକ ଅଂଶ ଭାବେ ମନେ କରାଯାଉଛି। ଏହାକୁ ତିଆରି କରିବା ପଛରେ ଚୀନର ଲକ୍ଷ୍ୟ ରହିଛି ଯେ ଏସିଆ ଅଞ୍ଚଳରେ ନିଜର ଶକ୍ତିକୁ ବଢ଼ାଇବା। ଯୁଦ୍ଧ ଜାହାଜ ସଂଖ୍ୟା ମାମଲାରେ ଚୀନ ପାଖରେ ଦୁନିଆର ସବୁଠୁ ବଡ଼ ନୌସେନା ଅଛି, ହେଲେ କ୍ଷମତା ମାମଲାରେ ସେ ଆମେରିକା ନୌସେନାଠାରୁ ପଛରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ News 7 ଡିଷ୍ଟ୍ରିକ୍ଟ।